ଓଡ଼ିଶାରେ ଡବଲ ଇଞ୍ଜିନ୍ ଟ୍ରାକ୍ରେ ଦ୍ରୁତ ଗତିରେ ଗଡ଼ିବ ଟ୍ରେନ୍। ଜମି ଅଧିଗ୍ରହଣ ଆଇନ ଶୃଙ୍ଖଳା ଆଉ ହେବ ନାହିଁ, ରେଡ୍ ସିଗ୍ନାଲ। ପୂର୍ବୋଦୟ ବିକାଶରେ ଭିତ୍ତିଭୂମିକୁ ପ୍ରଧାନମନ୍ତ୍ରୀଙ୍କ ଫୋକସ। ରେଳ, ସଡ଼କ, ବିମାନ, ଜଳପଥ ବିକାଶରେ ଦୌଡ଼ିବ ଓଡ଼ିଶାର ଅର୍ଥନୀତି। ଓଡ଼ିଆ ଲୋକଙ୍କୁ 15,000 କୋଟିର ଉପହାର ଦେଲେ ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟର 6 ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ନୂଆ ଭିତ୍ତିଭୂମିର ଢାଞ୍ଚା ପୂର୍ବୋଦୟ ଯୋଜନାରେ ସାକାର ହେବ, କହିଲେ ଧର୍ମେନ୍ଦ୍ର। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ବଢ଼ିବ ରେଳ ସାନ୍ଦ୍ରତା। ଯାତ୍ରୀ ପରିବହନ ସହ ମାଲ ପରିବହନକୁ ଅଧିକ କ୍ରିୟାଶୀଳ କରିବାକୁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟର 6 ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ମୋହର ମାରିଥିବା ଓଡ଼ିଶାର 6 ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 15,000 କୋଟି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଭଳି ଜିଲ୍ଲା ବେଶ୍ ଉପକୃତ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜର ବାଦାମ ପାହାଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରକୁ ସଂଯୋଗ କରିବ ରେଳ ଲାଇନ୍। 5 ମିନିଟ୍ ଚା ପିଆରେ ଆଜି 6 ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି। ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। 6 ରେଲୱେ ପ୍ରୋଜେକ୍ଟ କାଲି ଆପ୍ରୁଭ୍ ହୋଇଛି। କେବିକେ ଡିଷ୍ଟ୍ରିକ୍ଟକୁ ସବୁଦିନେ ଯାହା କନେକ୍ଟିଭିଟିର ଡ୍ରିମ୍ ଥିଲା, ସେଇ ଡ୍ରିମ୍ ଏଥିରେ ପୂରଣ ହେବ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ରେଳ ବିଭାଗ ପକ୍ଷରୁ ଓଡ଼ିଶାରେ ରେଳର ଉନ୍ନତି ପାଇଁ ଯେଉଁ 6 ପ୍ରକଳ୍ପ ହୋଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାକୁ ଝାଡ଼ଖଣ୍ଡ ସହ ସଂଯୋଗ ଏକ ଭଲ ପଦକ୍ଷେପ। ସେହିପରି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ଆର୍ଥିକ ବିକାଶ କ୍ଷେତ୍ରରେ ଏହା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଭିଡ଼ିଓ କନ୍ଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଦିଲ୍ଲୀ ଯାଇଥିଲି, ଆପଣ ଡାକି 5 ମିନିଟ୍ ବସେଇ ଗୋଟିଏ ଚା ପିଆଇଥିଲେ। ସେହି 5 ମିନିଟ୍ ଚା'ରେ 6 ରେଳ ପ୍ରକଳ୍ପ, ଯାହାଦ୍ୱାରା ଓଡ଼ିଶାରେ ହେବ ଡବଲ ବିକାଶ। ତେବେ ପୂର୍ବରୁ ଜମି ଅଧିଗ୍ରହଣ ପାଇଁ କାମ ବିଳମ୍ବ ହେଉଥିବା ବେଳେ ବର୍ତ୍ତମାନର ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ରହିବ, ଯଥା ସମୟରେ କାର୍ଯ୍ୟ ପୂରଣ ପାଇଁ ସହଯୋଗ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ନବରଙ୍ଗପୁର, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜର ସାଂସଦ। ପୂର୍ବୋଦୟର କଳ୍ପନା କଥା ପ୍ରଧାନମନ୍ତ୍ରୀ କିଛି ବର୍ଷ ହେଲେ କହିକି ଆସୁଛନ୍ତି, ବିକଶିତ ଭାରତ ପାଇଁ ଏ ଅଞ୍ଚଳର ବିକାଶର ଆବଶ୍ୟକତା। ତାକୁ ସାମ୍ନାରେ ରଖିକି ପାଖାପାଖି 17,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ତା ଭିତରୁ ଓଡ଼ିଶାରେ 15,000 କୋଟି ଟଙ୍କାର ପ୍ରକଳ୍ପ ଆଜି ସାଂକ୍ସନ ହୋଇଛି। ଏହାଦ୍ୱାରା ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଅର୍ଥନୈତିକ ବିକାଶ ହେବ। ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁଟାକି ବିଳମ୍ବ ହୁଏ, ଏ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏ ସମସ୍ତ କାମକୁ ଯଥା ସମୟରେ କିଭଳି ଭାବରେ ସମାପ୍ତ ହେବ, ସେଥିପାଇଁ ମୋ ସରକାର ଏହାକୁ ସ୍ୱତନ୍ତ୍ରତା ଦେବେ ଏବଂ ମୁଁ ନିଜେ ମଧ୍ୟ ତା ତଦାରଖ କରି ଏ କାମକୁ ଖୁବ୍ ଶୀଘ୍ର ସାରିକରି ଆପଣଙ୍କ ପାଖରେ ଯାହା ଆମର ଆବଶ୍ୟକତା ହେବ, ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ପୂର୍ବରୁ କେନ୍ଦ୍ରର ୟୁପିଏ ଅର୍ଥାତ୍ କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ ଓଡ଼ିଶାକୁ ବାର୍ଷିକ ରେଳ ଅନୁଦାନ ମାତ୍ର 800 କୋଟି ଟଙ୍କା ମିଳୁଥିଲା। ଏବେର ଏନ୍ଡିଏ ଅର୍ଥାତ୍ ମୋଦିଙ୍କ ନେତୃତ୍ୱରେ ସରକାର ବର୍ଷକୁ 10,000 କୋଟିରୁ ଅଧିକ ଅନୁଦାନ ଓଡ଼ିଶାକୁ ଦେଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।